କଳାହାଣ୍ଡିବାସୀକେ ମୋର ଜୁହାର। ଆଜି ଆପଣ ନଜରକୁ ମୁଁ ତିନିଟା ଜିନିଷ ଆଣିବି। ଆଜି କଳାହାଣ୍ଡି ଜିଲ୍ଲାରେ ତିନି ଦୋକାନକୁ ସିଲ୍ କରାଯାଇଛି ସାମାଜିକ ଦୂରତାକୁ ପାଳନ ନା କରିବା ପାଇଁ କରିବା ଯୋଗୁଁ। ତ ଇଏ ପରିସ୍ଥିତି କାହିଁକି ଆଣୁଛନ୍ତି? ସମସ୍ତଙ୍କୁ ମୋର ଅନୁରୋଧ, ଲୋକଙ୍କୁ ମଧ୍ୟ ଆଉ ଦୋକାନଦାରଙ୍କୁ ମଧ୍ୟ ମୋର ଅନୁରୋଧ କି ଆପଣମାନେ ସମସ୍ତେ ସାମାଜିକ ଦୂରତାକୁ ପାଳନ କରନ୍ତୁ ଆଉ କରୋନା ଭାଇରସ୍ ଆଗେନେଷ୍ଟରେ ଫାଇଟ୍ରେ ଜଏନ୍ କରନ୍ତୁ। ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି, ସମସ୍ତେ ହ୍ୟାଣ୍ଡୱାଶ କରନ୍ତୁ, ପିରିୟଡ଼ିକାଲି ଡେଲି ହ୍ୟାଣ୍ଡୱାଶ କରନ୍ତୁ, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତାକୁ ପାଳନ କରନ୍ତୁ, ବିନା କାରଣରେ ବାହାରକୁ ଆସନ୍ତୁ ନାହିଁ। ଷ୍ଟେ ଆଟ୍ ହୋମ୍, ଷ୍ଟେ ସେଫ୍। ଧନ୍ୟବାଦ।